ଯେତେବେଳେ ତୁମେ ଭାବ ନା ଫାଇନାନ୍ସ ସେକ୍ଟରରେ ଯିବା ପାଇଁ ମୋ ଭିଡ଼ିଓଟା ଦେଖିଦେବ ଏବଂ ଫାଇନାନ୍ସ ସେକ୍ଟର ନା ସବୁଠୁ କଦର୍ଯ୍ୟ ସେକ୍ଟର ଫାଇନାନ୍ସ। କ'ଣ ତୁମେ ଜାଣିଛ କି ଫାଇନାନ୍ସ ଏବଂ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏବଂ ମାଇକ୍ରୋ ବ୍ୟାଙ୍କିଂ ସବୁ ଗୋଟିଏ ସେକ୍ଟର। ଆମେ ଯେତେବେଳେ ଶୁଣୁଛେ କିଛି ମାଇକ୍ରୋ ବ୍ୟାଙ୍କିଂ କିମ୍ବା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆମ ମନରେ ବହୁତ ହେଇଥିବ ଯେ ବ୍ୟାଙ୍କିଂ ସେକ୍ଟର ଥିବ, ବ୍ୟାଙ୍କିଂ ଟାଇପ୍ର କାମ ହେଉଥିବ, କିନ୍ତୁ ତା ସମ୍ପୂର୍ଣ୍ଣ ଅଲଗା। ଜଏନ୍ ସାଙ୍ଗମାନେ ମୋ ମନ ଅଛି ଆଜି ଆପଣଙ୍କୁ କହିବି ମୋ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ହଉ କିମ୍ବା ଆପଣଙ୍କ ମାଇକ୍ରୋ ବ୍ୟାଙ୍କିଂ ହଉ କିମ୍ବା ଫାଇନାନ୍ସ ହଉ, ସେ ସେକ୍ଟରରେ ଡାର୍କ ରିଆଲିଟି ମାନେ ତା ପଛରେ ଯାହା ଘଟେ। ଜଣେ ଯେତେବେଳେ ଛୋଟ ଗୋଟେ ଗରିବ ଘର ଛୁଆ ପାଠ ପଢ଼େ ଭାବେ ମୋର ବହୁତ ବଡ଼ ଚାକିରି କରିବି, ଆଉ ବର୍ତ୍ତମାନ ତ ଚାକିରିର ଅବସ୍ଥା ଆପଣ ଦେଖୁଥିବେ, ବିନା ଲାଞ୍ଚରେ କୌଣସି ଚାକିରି ହିଁ ସହଜ ନୁହେଁ। ତାରେ ଆସ୍ତେ ଆସ୍ତେ ସେ ଚାକିରି ଖୋଜି ବୁଲେ, ପଢ଼ା ଶେଷ ହୋଇଯାଇଥାଏ, ଚାକିରି ଖୋଜି ବୁଲେ କେଉଁଠି କାଳେ କେମିତି ଚାକିରିଟି ପାଇଯିବେ। ଗଭର୍ଣ୍ଣମେଣ୍ଟ ଚାକିରି ପାଇବାଟା ବହୁତ କଷ୍ଟ, କାରଣ ଲାଞ୍ଚ ନଥିଲେ ଚାକିରି ହିଁ ବର୍ତ୍ତମାନ କିଛି ନାହିଁ। ତାପରେ ପ୍ରାଇଭେଟ୍ ସେକ୍ଟର ଆପ୍ଲାଏ କରେ ଏବଂ ପ୍ରତ୍ୟେକ ପ୍ରାଇଭେଟ୍ ସେକ୍ଟରରେ ଆପ୍ଲାଏ କରିବା ପୂର୍ବରୁ ସେମାନେ ଖୋଜନ୍ତି ଯେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଅଛି। ଯେତେବେଳେ ଗୋଟେ ପିଲା ପ୍ରଥମେ +2 କଲା, +3 କଲା, ସେ କାମ ହିଁ କରିନି, ସେ ଏକ୍ସପିରିଏନ୍ସ କେଉଁଠୁ ଆଣିବ। କିନ୍ତୁ କିଛି କମ୍ପାନୀ ଅଛି ସେମାନେ ଫାଷ୍ଟ ପିଲା ରଖନ୍ତି ଏକ୍ସପିରିଏନ୍ସ ଯିଏ ଥିବ ତାକୁ ହିଁ ରଖନ୍ତି। ତାପରେ ସେ ବାଧ୍ୟ ହୁଏ ବିଭିନ୍ନ ବାଟ ଖୋଜେ କେଉଁଠି ଜବ୍ କରିବି, କେମିତି କ'ଣ କରିବି, ପାରିବାରିକ ଆର୍ଥିକ ଅସୁବିଧା ବହୁତ ଅଛି। ତାପରେ ଶେଷରେ ସେ ଯାଏ ଫାଇନାନ୍ସ ସେକ୍ଟର ଭିତରେ। ଫାଇନାନ୍ସ ସେକ୍ଟରରେ ଯେତେବେଳେ ଇଣ୍ଟରଭ୍ୟୁ ଏବଂ ଯେତେବେଳେ ଟ୍ରେନିଂ ହୁଏ, ଟ୍ରେନିଂ ସମୟରେ ଯେଉଁ ପୋଷ୍ଟ ତୁମକୁ ଦିଆଯିବ ନା ତା ନାଁ ଗୁଡ଼ିକ ସେମାନେ ତୁମକୁ ଏପରି ଭାବେ କହିବେ ତୁମେ ଭାବିବ ଯେ ମାନେ ବହୁତ ବଡ଼ ପୋଷ୍ଟରେ ମୁଁ ରହିଲି ଆଉ ମୋ ପଢ଼ା ସାର୍ଥକ ହିଁ ହେଇଗଲା। ତାପରେ ତୁମେ ଯାଇ ଜଏନିଂ କରିବ। ଜଏନିଂ କରିବା ପରେ ତୁମକୁ ସେମାନେ ଫିଲ୍ଡ ଟ୍ରେନିଂ ତୁମକୁ ପଠାଇବେ। ଫିଲ୍ଡ ଟ୍ରେନିଂ 7 ଦିନ କି 10 ଦିନ ରୁହେ। ତୁମେ ସେ ଟ୍ରେନିଂରେ ଭାବିବ ଯେ ମୁଁ ଗୋଟେ ଉପରସ୍ଥ ଅଫିସର ଆଉ ସମସ୍ତେ ହିଁ ମୋତେ ହୁଏ। ତାପରେ ଆସ୍ତେ ଆସ୍ତେ 10 ଦିନ ପରେ ତୁମକୁ ଯେତେବେଳେ ହଠାତ୍ ତୁମକୁ କୁହାଯିବ ଯେ ତୁମେ ଫିଲ୍ଡରେ ଏକା ହିଁ ଯାଅ, ତୁମକୁ ସେଣ୍ଟର ଦିଆ ହେଇଯିବ। ତାପରେ ତୁମେ ଅନୁଭବ କରିବ କଷ୍ଟଟା କ'ଣ। ସକାଳ 6ରୁ ଅଫିସକୁ ଯିବ, ଆଟେଣ୍ଡାନ୍ସ ପକାଇବ, 6:30ରେ ଅଫିସରୁ ବାହାରିବ। ଅଫିସରୁ ଯେମିତି ବାହାରିବ ସଙ୍ଗେ ସଙ୍ଗେ 8 ଘଣ୍ଟା ଲୋକେସନ୍ ପଠାଇବ। ତାପରେ 7ଟାରେ ଯାଇକି ତୁମ ସେଣ୍ଟରରେ ପହଞ୍ଚିବ। ସେଣ୍ଟର ମାନେ ଯେଉଁଠି ତୁମର କଲେକ୍ସନ୍ଟା ହୁଏ ସେଠି ଯାଇ ପହଞ୍ଚିବ। ସେଠି ପହଞ୍ଚିବା ପରେ ତୁମେ 7ଟା ଭିତରେ GPS ପିକ୍ ପଠାଇବ ଗ୍ରୁପ୍ରେ। ତାପରେ ଯଦି ତୁମର 7ଟାରୁ 7:30 ହେଇଗଲା କିମ୍ବା 7:10-15 ହେଇଗଲା, ସାଙ୍ଗେ ସାଙ୍ଗେ ତୁମ ପାଖକୁ ଭିଡ଼ିଓ କଲ୍ ଆସିଯିବ ଯେ କ'ଣ କରୁଛ, ଏଇ ପର୍ଯ୍ୟନ୍ତ କାହିଁ ଯାଇ ପହଞ୍ଚିନ ସେଣ୍ଟରରେ। ତାପରେ ତୁମେ ତା'ର ଭିଡ଼ିଓ କଲ୍ରେ ତୁମେ ତା'ର ଉତ୍ତର ରଖିବ ନିଜ ଯେ ତୁମେ କ'ଣ ପାଇଁ ଯାଇ ଲେଟ୍ରେ ପହଞ୍ଚିଲ। ଏତେ ସବୁ ହେଲା ପରେ ପୁଣି ତୁମେ ସେଣ୍ଟରକୁ ଯାଇ ପହଞ୍ଚିବ, ଜାଣିବ ଯେ କି ପଇସା ଦେବ କି ନ ଦେବ, କି ଲେଟ୍ରେ ଦେବ, ସବୁକିଛି ତୁମେ ଜାଣିଦେବ। ମାନେ 20 ଜଣ ଅଛନ୍ତି ଗୋଟେ ସେଣ୍ଟରରେ, 20 ଜଣ ଅଛନ୍ତି କଷ୍ଟମର ଅଛନ୍ତି, ସେମାନେ 5-10 ଜଣ ଆଣି ସକାଳେ ଦେଇଦେଲେ, ତାର ଆଉ କିଛି ରହିବେ ଲେଟ୍ରେ ଦେବେ। ତାହେଲେ ଆଉ ଜଣେ 2 ଜଣ ଥିବେ ସେମାନେ କହିବେ ଆମେ ଦେଇପାରିବୁନି ଆଜି। ସେଠୁ ତୁମ ମୁଣ୍ଡବିନ୍ଧା ଆରମ୍ଭ ହେବ। ମୁଁ ନୂଆ ନୂଆ ଆସିଛି, କେମିତି ମୁଁ ଜଣେଇବି ମୋର ଉପରସ୍ଥ ଅଧିକାରୀଙ୍କୁ କି ମୁଁ BM କିମ୍ବା IBMକୁ କେମିତି ଜଣେଇବି ଯେ ଆଉ ସେମାନେ ଦେବେନି। ତୁମେ ଯଦି ସାହସ କଲ ଜଣେଇବା ପାଇଁ ଯେ ଆଜି BMକୁ ଯାଉ ଜଣେଇଦେବି, BM କିମ୍ବା IBM ସେ କହିବେ ସେ କଥା ଆମେ ଶୁଣିବା ପାଇଁ ନାହୁଁ, ତୁମେ ଯେହେତୁ ଯାଇଛ କାମ କରିବା ପାଇଁ ତୁମେ ହିଁ କରିକି ଆସିବ, ସେଥିପାଇଁ ତ ତୁମେ ଅଛ ନା, କେମିତି କଲେକ୍ସନ୍ ହେବ ସେଥିପାଇଁ ହିଁ ତୁମେ ଅଛ। ତେଣୁକରି ମୋର 100% କଲେକ୍ସନ୍ ନିହାତି ଆବଶ୍ୟକତା। ତୁମେ କ'ଣ କରିବ ସେ କଥା ମୁଁ ଜାଣିପାରିବିନି, କିନ୍ତୁ ମୋର 100% କଲେକ୍ସନ୍ ହେବା ହିଁ ଦରକାର। ତାପରେ ତୁମେ ବଡ଼ କଷ୍ଟରେ ସେଠି ପଡ଼ି ରହିବ। ଯେତେବେଳେ BM କହୁଛି ଯେ ମୁଁ ସେ କଥା କିଛି ଶୁଣିବିନି, ତୁମେ ରାତି ହଉ 7ଟା ହଉ 8ଟା ହଉ କିମ୍ବା 9ଟା ହଉ କି 10ଟା ହେଇଯାଉ, ତୁମେ ସେ ତା ଦୁଆରେ ହିଁ ବସିବାକୁ ପଡ଼ିବ। କାରଣ BM କହିଥିବ ବିନା 100% କଲେକ୍ସନ୍ରେ ତୁମେ ଅଫିସକୁ ହିଁ ରିଟର୍ଣ୍ଣ କରିବନି। ତୁମେ ବାଧ୍ୟ ହେବ ସେଠୁ ରହିବା ପାଇଁ, କାରଣ ଅଫିସକୁ ଯାଇପାରିବନି। ତାପରେ ତୁମେ ଛାଡ଼ିକି ବି ଯାଇପାରିବନି, କାରଣ ତୁମେ 10 ଦିନ କାମ କରିଛ, ଛାଡ଼ିକି ବି ତୁମେ ଯାଇପାରିବନି। ତୁମେ ମାସେ ରହିବାକୁ ବାଧ୍ୟତା ହେଇଯିବ, ଯେହେତୁ ତୁମେ 10 ଦିନ କାମ କରୁଛ, ଆଉ 20 ଦିନ ପାଇଲେ ତୁମେ ଦରମା ପାଇବ, ତୁମେ ଯିବ ହାରି। ତାହେଲେ ଆସ୍ତେ ଆସ୍ତେ ଏମିତି ତୁମ କାମ ଚାଲିବ। ତାପରେ ଧନ୍ୟ ଜଣେ 2 ଜଣ ପଇସା ଦେଇନାହାନ୍ତି, ସେମାନେ ମନା କରୁଛନ୍ତି ଦେବେନି, ସେ ସମୟରେ ତୁମ ଫ୍ୟାମିଲି ସେ ସମୟରେ କଲ୍ କରିବେ, ବାପା ହଉ କିମ୍ବା ମା ହଉ, ଭାଇ ଭଉଣୀ ଯିଏ ବି କଲ୍ କରିବେ। ସେ ସମୟରେ ତୁମ ମନଟା କେମିତି ହେବ କଥାବାର୍ତ୍ତା ହେବା ପାଇଁ, ତୁମ ମନ ହିଁ ହେବନି ସେମାନଙ୍କର କଥାବାର୍ତ୍ତା ହେବା ପାଇଁ। ମନ ପୁରା ବିରକ୍ତି ଭାବରେ ଥିବ, ସେମାନେ ପଇସା ଦେଉନାହାନ୍ତି, BM ମୋ କଥା ଶୁଣୁନି, ମୁଁ କେମିତି କ'ଣ କରିବି। ତାପରେ ବାପା ମା' ସହିତ ଭଲରେ କଥାବାର୍ତ୍ତା ହେବନି, କି ଭାଇ ଭଉଣୀ ସହିତ ଭଲରେ କଥାବାର୍ତ୍ତା ହେଇପାରିବନି, ନିଜ ରିଲେସନସିପ୍ ଭଲରେ ରହିପାରିବନି। ତାହେଲେ ତୁମେ ଆସ୍ତେ ଆସ୍ତେ ଅଲଗା ଗୋଟେ ଦେଶର ମଣିଷ ହେଇଯିବ, ଯାହାକି ତା ସହିତ କିଛି ମତଲବ ହିଁ ନାହିଁ। ମୋ କାମ ଭଲ, ମୁଁ ଭଲ। ମାସେ ପରେ ତୁମେ ଆସ୍ତେ ଆସ୍ତେ ଅଭ୍ୟାସ ପଡ଼ିଯିବ ଯେ ମୋ କାମ ଠିକ୍ ଅଛି ତ ମୁଁ ଭଲ ଠିକ୍ ଅଛି, ମୋ ପଇସା ମୁଁ ଠିକ୍ ଠାକ୍ ପାଉଛି, ଘରକୁ କିଛି ପଇସା ଦେଇଦେଲି, ଆଉ ବାକି ପଇସା ମୋର, ଖାଇ ପିଇକି ଆରାମସେ ମୌଜ ମସ୍ତି କରିକି ବଞ୍ଚିବି। ଏମିତି ଆସ୍ତେ ଆସ୍ତେ ଚାଲିବ। ତାପରେ ଆସିବ LD ପ୍ରେସର୍, ଲୋନ୍ ଡିସବର୍ସମେଣ୍ଟ।
ପ୍ରେସର ଆସିବ ପ୍ରତିଦିନ ଜଣେ ଦୁଇ ଜଣଙ୍କୁ ତୁମେ ଲୋନ୍ ଦେବାକୁ ପଡ଼ିବ। ଯେତେବେଳେ ତୁମେ ଯେଉଁ ଏରିଆରେ ଅଛ ସେଇ ବ୍ୟାଙ୍କଠୁ 25 କିଲୋମିଟର ଏରିଆ ଭିତରେ ତୁମେ ଯେତେବେଳେ ସମସ୍ତଙ୍କୁ ତୁମେ ଲୋନ୍ ଦେଇଛ, ସମସ୍ତେ ଜାଣିଲେ ଯେ ଏଇ ବ୍ୟାଙ୍କ ହିଁ ମୋତେ ଠକିକି ପଇସା ନେଉଛି କିମ୍ବା ମୋତେ ଛାଡ଼ୁନି, ଯଦି ମୁଁ ଗୋଟେ ଥର କିସ୍ତି ନଦେଲି ମୋତେ ଛାଡ଼ୁନି, ମୋ ଘର ଆଗରେ ଆସିକି ବସୁଛନ୍ତି 10-15 ଲୋକ, ସେ ଲୋକ ଦୁଇ ଥର ଲୋନ୍ ହିଁ ନେବନି, ତୁମେ ଯାଇ କାହାକୁ ବାଧ୍ୟ କରିବ? କିନ୍ତୁ ତୁମକୁ ବିଏମ୍ କହିବ। ତୁମେ ଯଦି ଏଲ୍ ଡି ଆଜି ଦୁଇଟା ନ କଲ ନା, ତୁମେ ଅଫିସକୁ ରିଟର୍ନ କରିବ, ତାପରେ ତୁମେ କାହାକୁ ଜବାବ ଦେବ? ତୁମେ ଯଦି ଏଲ୍ ଡି ନ କଲ ଉପରୁ କଲ୍ ଆସିବ, DHM RM ସବୁ କେତେ ଅଛନ୍ତି, ତା ନାଁ ଗୁଡ଼ା ବିଭିନ୍ନ ପ୍ରକାର, ସେମାନେ ସବୁ କଲ୍ କରିବେ। କ'ଣ ପାଇଁ ହେଇନି? ସେମାନେ କଥାରେ ହିଁ ତୁମକୁ ଡରେଇ ଦେବେ, ବାଡ଼େଇବାରେ ଛାଡ଼। ସେମାନେ ଯେଉଁଭଳିଆ କଥା କହିବେ, ସେମାନେ ଯେଉଁଭଳିଆ ଭାଷା କହିବେ, ସେଥିରେ ହିଁ ତୁମେ ଭୟ କରିଯିବ। ଆଉ ଫାଇନାନ୍ସରେ ତ କିଛି ଫାଇନାନ୍ସ ବ୍ୟାଙ୍କ ଅଛନ୍ତି ସେମାନଙ୍କର ଭାଷା ଟିକେ ଶାଳୀନତା ଅଛି। ଆଉ ଏମିତି କିଛି ଫାଇନାନ୍ସ ସେକ୍ଟର ବି ଅଛି ସେମାନେ ଭାଷାର ମାନେ ବାହାରେ ପୁରା ଅଭଦ୍ର ଭାଷା କହି କଥାବାର୍ତ୍ତା କରୁଛନ୍ତି, ଯେଉଁ ଅକ୍ଷର ଲାଗି କଥାବାର୍ତ୍ତା କରୁଛନ୍ତି। ତେଣୁକରି ଯେତେବେଳେ ତୁମେ ଭାବ ନା ଫାଇନାନ୍ସ ସେକ୍ଟରରେ ଯିବା ପାଇଁ, ମୋ ଭିଡ଼ିଓଟା ଦେଖିଦେବ। ଏବଂ ମୁଁ ଏଇ 3 ମାସ କାମ କରିଛି ଗୋଟେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଯାଇ କାମ କରିଛି। 3 ମାସ ଯାଇ କାମ କରିଛି, ତା କଷ୍ଟଟା ମୁଁ ଅନୁଭବ କରିଛି। ବହୁତ ଭାଇ କଷ୍ଟ। ତୁମେ ଭଲରେ ଖାଇପାରିବ, ଖାଇବା ପାଇଁ ବି ସମୟ ନଥିବ। ପୁଣି ତୁମ ଟାର୍ଗେଟ୍ ଥିବ ନା 85% କଲେ ହିଁ ଖାଇବାକୁ ଯେଉଁ ନହେଲେ ଯାଇପାରିବନି, କାରଣ ସଡ଼ନ୍ ଭିଡ଼ିଓ କଲ୍ ହେଇଯିବ ତୁମେ କେଉଁଠି ଅଛ କ'ଣ କରୁଛ। ପୁଣି 8 ଘଣ୍ଟିଆ ଲୋକେସନ୍ ପକେଇକି ହିଁ ଯାଇଥିବ। ଖାଇବା ପିଇବା ଅସୁବିଧା, ମାନେ ସାଲେରୀ ବହୁତ କମ୍ ଆସେ, ପ୍ରେସର୍ ବହୁତ ରହେ, ରିଲେସନ୍ ମାନେ ତୁମର ଭଲ ରହିବନି ପରିବାର ସହିତ, ଏନି ଟାଇମ୍ ଖାଲି କାମ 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 କାମ। ପୁଣି ଶନି ରବି ଛୁଟି ବି ନାହିଁ। ଆଉ ଯଦି ଏବେ ତୁମର ଦୁର୍ଭାଗ୍ୟବଶତଃ ତୁମ ଦେହ ଖରାପ ହେଲା ନା, କିଏ ବି ଶୁଣିବେନି। ମୋର ଟିକେ ଜ୍ୱର ହେଇଥିଲା, ମୁଁ କହିଲି ସାର୍ ଆଉ ମୋ ଦେହ ଖରାପ ଅଛି, ମୁଁ ଆଜି ଟିକେ ରେଷ୍ଟ ନେବି। ମନେ ଅଛି ମେଡ଼ିସିନ୍ ଖାଇନ, ମେଡ଼ିସିନ୍ ଖାଇକି ଶୀଘ୍ର ବାହାରିକି ଆସ, ତୁମକୁ 2 ଘଣ୍ଟା ସମୟ ଦେଲି। ମାନେ ଏଇ ଟାଇପ୍ର ସେମାନେ ପୁରା ମାଇଣ୍ଡ ପୁରା ଖାଇଦିଅନ୍ତି। ତେଣୁକରି ଯେତେବେଳେ ଭାବିବ ଫାଇନାନ୍ସରେ ଯିବା ପାଇଁ, ଫାଇନାନ୍ସ ସେକ୍ଟର ନା ସବୁଠୁ କଦର୍ଯ୍ୟ ସେକ୍ଟର ଫାଇନାନ୍ସ ସେକ୍ଟର। ଯେଉଁମାନେ ଅଛନ୍ତି ବଡ଼ ବଡ଼ ଅଫିସର ପାଉଛନ୍ତି 1,00,000-2,00,000, ସେମାନେ କହିବେ ଯେ ନା ଭଲ ସେକ୍ଟର। ଆରେ ତୁମେ ନିଜେ ଟିକେ ଭାବ, ଯେଉଁଠି 30-40 ବର୍ଷ ବୟସରେ BP ହାଇ ଥିବ, ଡାଇବେଟିସ୍ ହାଇ ଥିବ, ହାର୍ଟ ରୋଗ ବାହାରିଥିବ, କିଡ଼ନୀ ରୋଗ ବାହାରିଥିବ, ଚଳିବ ମୋତେ କୁହ, ଖାଇବା ବି ଅସୁବିଧା ଥିବ, ଅବଶ୍ୟ ତୁମେ ଦରମା ପାଉଥିବ, କ'ଣ ଲାଭ ସେଇ ଦରମାର? ଆଜି ମୁଁ କଠିନ ପରିଶ୍ରମ କରିବି କିଛି ଦରମା ପାଇବା ପାଇଁ, କାଲି ତ ସେଇ ପଇସା ପୁଣି ନିଜ ଶରୀର ପ୍ରତି ଲଗେଇବି ନା, ତ କ'ଣ ଲାଭ ଏମିତି ପଇସା କମେଇ? ମୁଁ ଜାଣିପାରୁନି କିଛି। ଆଉ ଫାଇନାନ୍ସରେ ପ୍ରାୟତଃ ଯେଉଁମାନେ କାମ କରନ୍ତି ବହୁତ କଦର୍ଯ୍ୟ ସେମାନଙ୍କ ଜୀବନ, ମୁଁ ଅନୁଭବ କରିଛି, ମୁଁ ଯାଇଛି। ଆଉ ଯେଉଁମାନେ ଆସୁଛନ୍ତି ସାନ ଭାଇମାନେ ମୋର ଅଛନ୍ତି, ବଡ଼ ଭାଇ ଯେଉଁମାନେ ଅଛନ୍ତି ଚାହୁଁଛନ୍ତି ଯିବା ପାଇଁ ଫାଇନାନ୍ସ ସେକ୍ଟର ଯିବା ପାଇଁ, ଫାଇନାନ୍ସ ସେକ୍ଟରରେ ଜମା ବି ଯାଅନି। ଫାଇନାନ୍ସ ସେକ୍ଟର ଯାଅନି, କିମ୍ବା ଆମର ଅଛି ବ୍ୟାଙ୍କିଂ ସେକ୍ଟରରେ ଯଦି ଷ୍ଟେଟ୍ ବ୍ୟାଙ୍କ ଏଇଟା ଚଳିଯାଏ, କିନ୍ତୁ ଅନ୍ୟ ପ୍ରାଇଭେଟ୍ ବ୍ୟାଙ୍କିଂ ସେକ୍ଟର ବି ଯାଅନି ଭାଇ, ବହୁତ ପ୍ରେସର ରହୁଛି। ତାର ଭଳି ସିକ୍ୟୁରିଟି କାମ କରିଦିଅ, ଯାଇକି ଗୋଟେ ବାଲିସିଂହରେ କାମ କରିଦିଅ। କିନ୍ତୁ ମୁଁ ଭାବୁଛି ଯେ ଆମର ଫିଜିକାଲ୍ ଟୁ ମେଣ୍ଟାଲି ହେଲ୍ଥ ଭଲ ରହିବା ବହୁତ ବଢ଼ିଆ, କାରଣ ଫିଜିକାଲ୍ ହେଲ୍ଥ ତୁମେ କିଛି କରିପାରିବ, ଆଉ ମେଣ୍ଟାଲି ହେଲ୍ଥ ୱାନ୍ ଟାଇମ୍ ବିଗିଡ଼ିଗଲେ ତୁମେ ତାକୁ ଠିକ୍ ହିଁ କରିପାରିବନି। ଆଉ ଫାଇନାନ୍ସ ଲାଇନ୍ରେ ମେଣ୍ଟାଲି ହେଲ୍ଥ ବହୁତ ଡ୍ୟାମେଜ୍ ହେଇଯାଉଛି। ମୁଁ ମୋ ପର୍ସନାଲ୍ ଓପିନିଅନ୍ ଦେଉଛି, ଫାଇନାନ୍ସ ସେକ୍ଟରରେ ମେଣ୍ଟାଲ ହେଲ୍ଥ ଜମା ବି ଭଲ ରହୁନି। ଫିଜିକାଲ୍ ତ ପୁରା ଡ୍ୟାମେଜ୍ ହେଇଯିବ, କାରଣ ନ ଖାଇ ନ ପିଇକି ତୁମର ଫିଜିକାଲ୍ ରୋଗ ବହୁତ ବାହାରିବ, କିଡ଼ନୀ ରୋଗ, ହାର୍ଟ ରୋଗ, ଡାଇବେଟିସ୍, ପ୍ରେସର, ବ୍ଲଡ଼ ପ୍ରେସର ଏସବୁ ବାହାରିବ। ତାପରେ ମେଣ୍ଟାଲି ଷ୍ଟ୍ରେନ୍ଥ ତୁମର ରହିବନି ଜମା, କାରଣ ପ୍ରତି ମୁହୂର୍ତ୍ତରେ ଟେନସନ୍ ରହିବ। ସେ ଟେନସନ୍ ଭିତରୁ ମୁଁ ବାହାରି ଆସିଛି ଫାଇନାନ୍ସ। ଆଉ ଏମିତି କିଛି ଡାର୍କ ରିଆଲିଟି ଅଛି, ଯଦି ମୁଁ କହିବି ମୋ ନାଁରେ ଫାଇନାନ୍ସ କମ୍ପାନୀ କେସ୍ କରିଦେବେ, କାରଣ ଯେହେତୁ ମୁଁ ରହିଛି, ସେ ଏକ୍ସପିରିଏନ୍ସ ମୋ ପାଖରେ ଅଛି, ସେମାନେ କେମିତି ଲୋକଙ୍କୁ ଠକେଇ ଖାଉଛନ୍ତି, କ'ଣ କରୁଛନ୍ତି, ସେ ଜିନିଷ ସବୁ ମୁଁ ଜାଣିଛି। ଆଉ କିଛି BM ବି ଅଛନ୍ତି ଖାଉଛନ୍ତି, କିଛି ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନେ ବି ଖାଉଛନ୍ତି। ଯଦି ଏଇ ଭିଡ଼ିଓରେ ରେସ୍ପନ୍ସ ଭଲ ଆସିଲା, ମୁଁ କହିବି ସେମାନେ ଗରିବ ଲୋକଠୁ ପଇସା କେମିତି ଖାଉଛନ୍ତି ହେଲା। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏବଂ ନେକ୍ସଟ ଯଦି ମୁଁ ସେକେଣ୍ଡ ଫେଜ୍ ଆଣିବି ସେମାନେ କେମିତି ଗରିବଠୁ ପଇସା ଖାଉଛନ୍ତି, ସେମାନେ କେମିତି ଧନୀ ହେଉଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ମାନେ ଦେଖିବ ପ୍ରାୟ ବ୍ରାଞ୍ଚ ମ୍ୟାନେଜର ପ୍ରାଇଭେଟ୍ କମ୍ପାନୀରେ ଗରିବ ଲୋକଠୁ ଏଭଳି ପଇସା ଖାଉଛନ୍ତି, ମୁଣ୍ଡ ଖରାପ ପଇସା ଖାଉଛନ୍ତି ହେଲା। ଠିକ୍ ଅଛି।